ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲାଇକନ୍କୁ ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ ଆଜି ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ପାଞ୍ଚ ଦିନ କିପରି ସାବ୍ୟସ୍ତ ହେବ କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ কেও কাৰ্যপুত সাৰা অসুবিধাৰ সামনা কৰিব পাৰিব আপোনালোক লভলাইফ কিপৰি ৰজনেছ কি ৰ বেপাৰ কিপৰি ৰ জানািবা কিন্তু এয়া পূৰ্বৰ জানিবা কি আপোনাক বহুত বড়ো সফলতা মিলিব সৰ্বপ্ৰথমে জান যদি আপোনালোক ৰাশি সিংহ ৰাশি তাৰহি আম চেনেল কোনো সবসক্ৰাইব কৰি নেবাচ পাখেৰে আছো বা বেল আইকন কুবি ক্লিক কৰি দিয়ন্তু ଯାହାଦ୍ୱାରା ଆଗକୁ ଯାହାବି ଆମେ ଭିଡ଼ିଓ ଅପଲୋଡ଼୍ କରିବୁ ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ତ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ ପାଞ୍ଚ ଦିନ କିପରି ରହିବ ଯଦି ଆଗାମୀ ପାଞ୍ଚ ଦିନ ବିଷୟରେ ଆମେ ଆଲୋଚନା କରିବା ତ ଆଗାମୀ ପାଞ୍ଚ ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆଗାମୀ ପାଞ୍ଚ ଦିନରେ ଆପଣଙ୍କୁ ଆପଣଙ୍କ ମନ ଚାହା ଖାଦ୍ୟ ଖାଇବା ପାଇଁ ମିଳିବ ତା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ଭରା ରହିବ ଆପଣଙ୍କର ପ୍ରୟାସ ଆପଣଙ୍କୁ ଭଲ ସଫଳତା ମଧ୍ୟ ଏ ଦିନରେ ପ୍ରାପ୍ତ କରିବ ଯଦି ଆପଣ ରାଜନୀତିରେ ବିଶ୍ୱାସ ରଖୁଛନ୍ତି ତ ଏ ସମୟରେ ପ୍ରୟାସ ମଧ୍ୟ ଆପଣ କରିପାରିବେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ ସନ୍ତାନ ପକ୍ଷ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ଏ ଦିନରେ ଅନୁକୂଳ ରହିବ ଆପଣଙ୍କୁ ଯଦି କହିବା ଅଚାନକ ଧନ ପ୍ରାପ୍ତିର ଅବସର ମଧ୍ୟ ମିଳିବ ଏଥିରେ ଆପଣଙ୍କର ଭାଗ୍ୟ ବହୁତ ଭଲ ସାଥ ଦେବ ତା ସହିତ ଯଦି କହିବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସରଳତା ପୂର୍ବକ ସମ୍ପନ୍ନ ମଧ୍ୟ ହେବ କୌଣସି ମନୋହର ସ୍ଥଳକୁ ଆପଣ ଯାଇ ମଧ୍ୟ ପାରନ୍ତି ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ଏ ଦିନରେ ହେବ ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ ଘରର ସାଜସଜାରେ ନୂଆପଣ ନେଇ ଆସିବେ ବାହାନ ସୁଖ ଆପଣଙ୍କୁ ଏ ଦିନରେ ପ୍ରାପ୍ତ ହେବ ନୂଆ ଯୋଜନା ଏବଂ ବିଚାରଧାରାର ନବୀନତାରେ ବ୍ୟାପାର ଓ ପ୍ରଗତି ଦିଶାରେ ଅଗ୍ରସର ମଧ୍ୟ ହେବେ କଳା ପ୍ରତି ମଧ୍ୟ ଆପଣଙ୍କର ଯଦି କହିବା ଅଭିରୁଚି ବିଶେଷ କରି ଦେଖିବାକୁ ମିଳିବ ଆପଣଙ୍କର ଅନେକ ଇଚ୍ଛା ମଧ୍ୟ ପୂରଣ ହେବ ଯେଉଁ କାରଣ ପାଇଁ ଆପଣ ପ୍ରସନ୍ନଚିତ ମଧ୍ୟ ରହିବେ ଆଉ ବହୁ ସମୟରୁ ଅଟକି ରହିଥିବା କୌଣସି ଯୋଜନା ମଧ୍ୟ ଆପଣଙ୍କର ପୂରଣ ହେବ ଯେଉଁ କାରଣ ପାଇଁ ଭଲ ଧନଲାଭ ମଧ୍ୟ ହେବ ଯାହା ପାଇଁ ଏ ଦିନରେ ଆପଣଙ୍କ ମନ ବହୁତ ହିଁ ଖୁସି ରହିବ ଘର ପରିବାର ସନ୍ତାନଙ୍କ ମାମଲାରେ ଆନନ୍ଦ ଏବଂ ସନ୍ତୋଷର ଭାବନା ମଧ୍ୟ ଅନୁଭବ ହେବ ଈଶ୍ୱରଙ୍କ ଆରାଧନା ଜପ ଜପ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ ଆପଣଙ୍କ ମନକୁ ଏହା ଶାନ୍ତି ପ୍ରଦାନ କରିବ କାର୍ଯ୍ୟକ୍ଷେତ୍ରରେ ନିଜ ପରିଶ୍ରମ ଦ୍ଵାରା ସଫଳତା ପ୍ରାପ୍ତ କରିବେ ଏହାର ଫଳସ୍ୱରୂପ ଆତ୍ମବିଶ୍ୱାସ ବଢ଼ିବ ଓ ମନ ଉତ୍ସାହପୂର୍ଣ୍ଣ ରହିବ କାର୍ଯ୍ୟକ୍ଷେତ୍ରରେ ସବୁ କାର୍ଯ୍ୟ ସଫଳ ହେବ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଗ୍ରହ ଏବଂ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଏ ଦିନ ମିଳିଯିବ ବିଦ୍ୟାର୍ଥୀମାନେ ମଉଜ ମଜଲିସ୍ କରିବେ ପାଠ ପଢାରେ ଯାହା ପରିଶ୍ରମ କରିଥିଲେ ତା'ର ଫଳ ସଫଳତା ପୂର୍ବକ ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଏ ଦିନ ଆପଣଙ୍କ ପାଇଁ କାଫି ଉତ୍ଥାନ ପୋତାନ ଭଳି ରହିବା କାରଣରୁ କାଫି ଭଲ ରହିବାକୁ ଯାଉଛି ମୁସ୍କିଲ୍ ସ୍ଥିତିରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୋଟିଏ ଭଲ ବଜେଟ୍ ଯୋଜନା କରିବାର ଆବଶ୍ୟକତା ରହିଛି ତା ଉପରେ ଆପଣଙ୍କୁ ଶାସନ କରିବାର ଆବଶ୍ୟକତା ରହିଛି ଅନ୍ୟଥା ଆପଣଙ୍କୁ ଫାଇନାନ୍ସିଆଲ୍ ସମସ୍ୟା ଭିତରେ ନିଜକୁ ଘେରି ନେବେ କାର୍ଯ୍ୟ ଭାରର ଅଧିକତା ମଧ୍ୟ ଏ ଦିନରେ ରହିବ ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଥକାପଣ ଅନୁଭବ କରିବେ ମନୋରଞ୍ଜନ ସୌନ୍ଦର୍ଯ୍ୟ ପ୍ରସାଧନ ଆଭୂଷଣ ଆଦି ଭିତରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ ଚିନ୍ତାରୁ ବଞ୍ଚିବା ପାଇଁ ଆପଣ ନିଜର ଦାମୀ ସମୟକୁ ପିଲାଙ୍କ ସହ ବାଣ୍ଟନ୍ତୁ ଏହା ସହିତ ତର୍ତର ହୋଇ କିଛି କାମ କରନ୍ତୁ ନାହିଁ ନଚେତ୍ ପରେ ଆପଣଙ୍କୁ ବହୁତ ହି ପଶ୍ଚାତାପ କରିବା ପାଇଁ ପଡ଼ିବ ଏହା ସହିତ ଆପଣ ଆପଣଙ୍କର କାମକୁ କାହା ଉପରେ ଛାଡ଼ି ଦିଅନ୍ତୁ ନାହିଁ ନିଜେ ନିଜ କାମ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ ମାତା ପିତାଙ୍କର ଅବଶ୍ୟ ଧ୍ୟାନ ରଖନ୍ତୁ କାହିଁକିନା ତାଙ୍କ ସେବା ବିନା ଭାଗ୍ୟ ଏବଂ ସୁଖ ପ୍ରାପ୍ତି ଅସମ୍ଭବ ଅଟେ ଏହା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ ବାଣୀ ଉପରେ ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ ଏପରି ନ ହେଉ କାହା ଉପରେ ଭରସା କରି ଆଜି ଆପଣ ଫସିଯିବେ ଆଜି ପ୍ରତିଟି ସ୍ଥିତି ଆପଣଙ୍କର ବଦଳିବ ବାଣୀ ବାହନ ଦୁର୍ଘଟଣାରୁ ଆପଣ ସମ୍ଭାଳି କରି ରୁହନ୍ତୁ ବଦନାମୀ ଆପଣଙ୍କୁ ଆଜି ଆସି ମଧ୍ୟ ପାରେ ତା ସହିତ ଏ ପାଞ୍ଚ ଦିନର ସ୍ଥିତିରେ ଯଦି କହିବା ଦୈନିକ କାର୍ଯ୍ୟରେ ଆପଣ ଥକା ମଧ୍ୟ ଅନୁଭବ କରିବେ କିଛି ପରିସ୍ଥିତି ଏପରି ବନିବ ଯାହା ଆପଣଙ୍କ ପାଇଁ ଚିନ୍ତାପୂର୍ଣ୍ଣ ହେବ ଧାର୍ମିକ କାମରେ ଧନ ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ ନୂଆ କାର୍ଯ୍ୟ ଅଟକିପାରେ ସମସ୍ୟାକୁ ସୁଧରିବା ପାଇଁ କାହାର ପରାମର୍ଶ ଆଜି ନିହାତି ଭାବରେ ନିଅନ୍ତୁ ଫ୍ରେଣ୍ଡସ୍ଙ୍କ ସହ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ ଅଯଥା ଲଢ଼େଇ ଝଗଡ଼ା କରିବା ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ ଯାତ୍ରାକୁ ମଧ୍ୟ ଆଜି ଆପଣ ଡାଲି ଦିଅନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜାଣିବା ଏ ଦିନରେ ପ୍ରେମ ସମ୍ବନ୍ଧକୁ ମଧୁର ବନେଇ ରଖିବାର ପ୍ରୟାସ ଆପଣଙ୍କର ସଫଳ ହେବ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଦାମ୍ପତ୍ୟ ଜୀବନରେ ଚିନ୍ତା ଉତ୍ପନ୍ନ ମଧ୍ୟ ହେବ ତା ସହିତ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯିବ ଆପଣଙ୍କୁ ଲଭ୍ ପାର୍ଟନର୍ଙ୍କ ସହ ରୋମାନ୍ସ କରିବାର ଭରପୁର ମୌକା ମଧ୍ୟ ପ୍ରାପ୍ତ ହେବ ଆପଣଙ୍କ ସମ୍ପର୍କରେ ମଜବୁତତା ଆସିବ ପ୍ରେମ ପ୍ରସଙ୍ଗତା ଭିତରେ ଏଣେତେଣେ କଥା ଆଦୌ ବି କୁହନ୍ତୁ ନାହିଁ ଆପଣ ଆପଣଙ୍କ ଜୀବନରେ ପ୍ରେମ ଓ ରୋମାନ୍ସର ସ୍ୱାଗତ କରିବା ପାଇଁ ଅବଶ୍ୟ ରୁହନ୍ତୁ କୌଣସି ସମ୍ପର୍କରେ ଯଦି ପୂର୍ବରୁ ଅଛନ୍ତି ଯଦି କାହା ଚିନ୍ତାରେ ଅଛନ୍ତି ତ ସ୍ଥିତି ମଧ୍ୟ ବଦଳିପାରେ ଏ ମାମଲାରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ ରୋମାଣ୍ଟିକ୍ ଆକର୍ଷଣର ସମ୍ଭାବନା ରହିଛି ମନୋରଞ୍ଜନ ପାଇଁ ଆପଣ ତାଙ୍କ ସହ ସିନେମା ଦେଖିବାକୁ ମଧ୍ୟ ଯାଇପାରନ୍ତି ତା ସହିତ ବାହାରେ ଏ ଦିନରେ ଆପଣ କୌଣସି ଖାଦ୍ୟପେୟର ପ୍ଲାନିଂ କରିପାରନ୍ତି କୌଣସି ବଡ଼ ଧରଣର ଗିଫ୍ଟ ଆପଣଙ୍କୁ ମିଳିପାରେ ଯେଉଁ କାରଣ ପାଇଁ ପ୍ରେମ ଜୀବନ ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ আচন্তু জাণি ব্যৱসায়কাৰীৰ স্থিতি বিষয়ে কাৰ্য ভাৰৰ অধিকতা দিনৰে যিহেতু ৰহিব আপোন আপোন দ্বাৰা কাজৰে সফলতা প্ৰাপ্ত কৰবে ব্যৱসায়ৰে ধন লাভ এতিয়া চাকিৰি পৰিৱৰ্তনৰ যোগ ৰ অধিকাৰী আপোনালোকৰ কামকু প্ৰসন্ন ৰপৰ্টিৰে নৱেশ কৰিব আপোনাৰ লাভদায়ক ৰব কাৰ্যেত্ৰ মাহল কাফি আচ্ছা ৰব ବ୍ୟବସାୟରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି ଆର୍ଥିକ ଲାଭ ପ୍ରାପ୍ତିର ରାସ୍ତା ମଧ୍ୟ ଆପଣଙ୍କର ଖୋଲିଯିବ ଧନ ଲାଭ ଧନ ସଞ୍ଚୟ କରିବାରେ ସଫଳ ମଧ୍ୟ ଆପଣ ହେବେ ତା ସହିତ ଆପଣଙ୍କୁ ନିଜର ବ୍ୟବସାୟକୁ ନେଇ କୌଣସି ଯାତ୍ରା ମଧ୍ୟ କରିପାରନ୍ତି ଯାହାର ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ବ୍ୟବସାୟିକ ଦୃଷ୍ଟିରୁ ଏ ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ମଧ୍ୟ ରହିବ ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଯେଉଁ କାରଣ ପାଇଁ ଲମ୍ବା ସମୟରୁ ଆପଣ ଇଚ୍ଛା କରିଥିଲେ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଏ ଦିନ ମିଲାଜୁଲା ରହିବ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ ଭ୍ରମ ଭୟ ଏବଂ ପୀଡ଼ାର ସ୍ଥିତି ଆଜି ଉତ୍ପନ୍ନ ହେବାର ବନୁ ରହୁଛି ତା ସହିତ ଖାଦ୍ୟପେୟ ଉପରେ ଏ ଦିନରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି ନଚେତ୍ ପାଚନକ୍ରିୟା ଖରାପ ହୋଇପାରେ ଯେଉଁ କାରଣ ପାଇଁ ପୁରା ଦିନ ମନ ଆପଣଙ୍କର ଖରାପ ରହିବ ନିଜର ଧ୍ୟାନ ରଖନ୍ତୁ ଅନ୍ୟକୁ କୌଣସି ପ୍ରକାରରେ କଷ୍ଟ ଦିଅନ୍ତୁ ନାହିଁ ଏହା ସହିତ ଚିନ୍ତାକୁ ଦୂର କରିବା ପାଇଁ ଆପଣ ନିଜର ଜୀବନଶୈଳୀରେ ପରିବର୍ତ୍ତନ ନେଇକରି ଆସନ୍ତୁ ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରାନ୍ତୁ ଏବଂ ସୁସ୍ଥ ରୁହନ୍ତୁ આસંતુ જાણવાઈ કશે ઉપાય દશે ઉપાય સ્વરૂપ સ્નાન કરી સારવારે ગાઇકુ જી કહીબા ତ ରୁଟିରେ ଦେଶୀ ଗୁଆ ଘିଅ ଲଗାଇ ଗୁଡ଼ ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଅବଶ୍ୟ ଖାଇବାକୁ ଦିଅନ୍ତୁ ଏପରି କରିବା ଦ୍ୱାରା ହିଁ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେବେ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଆପଣଙ୍କ ମନୋକାମନା ମଧ୍ୟ ପୂରଣ ହେବ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସେସବୁ ଦୂର ହେବ ଶୀଘ୍ର ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି ଜଣାନ୍ତୁ ଆଉ ଯଦି ଆପଣ ଚ୍ୟାନେଲରେ ନ ଆସିଛନ୍ତି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ ଧନ୍ୟବାଦ